2000 କେତେ କହିଲା 2 ମସିହା ସେବେଠୁ ନେଇଥିଲା ବି 2000 ମସିହା। ହଁ 20 ବର୍ଷ ହେଇଗଲାଣି। ଯେତେବେଳେ ନେଇଥିଲା ବି ମିଳିଗଲା ନହେଲେ ଏଠି ମିଳିନଥିଲା। ଏଇଟା ପୁରା ମେନ୍ ରୋଡ୍ଟା କରିବ ପୁରା। ସିଟି ଭଳିଆ ପୁରା କରିଛି ଦେଖ ପୁରା ରୋଡ୍ଟା। ମୁଁ ସେଇଟା ପୁରା ଆଗୁଆ କରିକି ରଖିଛି ଆଉ। କେଇଟା ସେଇଟା ନା ଏଗୁଡ଼ା ଚାଲିଛି ତ। ଏସବୁ କାମ ସରିଲା ପରେ ଏଇଠି ଦେଖିବା ପାଇଁ ଗୋଟେ ଅଲଗା ଟାଇମ୍ ଲାଗିବ। ଆଉ ଲୋକଟା ବି ମାନେ ଭଲ ଲୋକଟା। ସିଏ ଚାହୁଁଛି ଯେତିକି ଆମ ପାଖରୁ ଭଲ ଭଲ ଲୋକ ରହିବା ସିଏ ୟୁଜ୍ କରିବାକୁ ଚାହୁଁ। ତାପରେ ସେଇ ଯେ କହିଲାନି ଯେ ମୁଁ ଯଦି ସେ ଆଗକୁ ସେ ୟୁଜ୍ କରିବ। ଓଡ଼ିଶାର ଆମର ଫାଷ୍ଟ ପୁରା ଇଏ ପୁରା ଇଏ କରିଛି ଏଇଟା। Thank you.